ଜୟ ଜଗନ୍ନାଥ। ଏହି ବ୍ଲଗ୍କୁ ଦେଖୁଥିବା ପ୍ରତ୍ୟେକ ଦର୍ଶକଙ୍କୁ ଆଗାମୀ ରଥଯାତ୍ରା ପାଇଁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ମୁଁ ପ୍ରାର୍ଥନା କରୁଛି କି ସେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏହି ଭିଡ଼ିଓଟିରୁ ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ କି ମୁଁ କୌଣସି ଏକ ସ୍ଥାନକୁ ବୁଲିବାକୁ ଯାଉଛି। ହଁ ଆଜ୍ଞା, ମୁଁ ଏକ ଅତି ପବିତ୍ର ତୀର୍ଥସ୍ଥଳୀକୁ ବୁଲିବାକୁ ଯାଉଛି, ଯାହାକୁ ଓଡ଼ିଶାର କୈଳାସ ବୋଲି କୁହାଯାଏ। ସେହି ଅତି ପ୍ରିୟ ଆଉ ପ୍ରସିଦ୍ଧି ଲାଭ କରିଥିବା ତୀର୍ଥଟି ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଚନ୍ଦ୍ରଶେଖର ମନ୍ଦିର ବା କପିଳାସ ମନ୍ଦିର। କପିଳାସ ମନ୍ଦିରର ମହିମା ଅନନ୍ୟ ଏବଂ ତାର ଗରିମା ଯେତେ କହିଲେ ବି ସରିବନି। ଏହି ଛୋଟିଆ ଭିଡ଼ିଓଟି କରିବାର ମୋର ତିନୋଟି ଉଦ୍ଦେଶ୍ୟ ଅଛି। ପ୍ରଥମଟି ହେଉଛି ପ୍ରଭୁଙ୍କ ଦର୍ଶନ ଲାଭ କରିବା, ଦ୍ୱିତୀୟଟି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ ଏବଂ ଅନୁଭବ କରିବା ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଉପଭୋଗ କରାଇବା, ତୃତୀୟଟି ହେଉଛି ଯେଉଁମାନେ ପୂର୍ବରୁ କପିଳାସ ମନ୍ଦିର ଦର୍ଶନ କରିସାରିଛନ୍ତି, ସେମାନଙ୍କ ସ୍ମୃତିକୁ ପୁନର୍ଜୀବିତ କରାଇବା। କପିଳାସ ମନ୍ଦିରକୁ ଯିବା ପାଇଁ ଦୁଇଟି ମାଧ୍ୟମ ଅଛି। ସେଥିମଧ୍ୟରୁ ପାହାଚ ମାଧ୍ୟମଟି ଅତି ଆକର୍ଷଣୀୟ ଏବଂ ଭକ୍ତମାନଙ୍କର ଅତି ପ୍ରିୟ। ପୂର୍ବରୁ 1352 ପାହାଚ ଥିଲା ବୋଲି କୁହାଯାଏ, କିନ୍ତୁ ଏବେ ପାହାଚର ସଂଖ୍ୟା ବଢ଼ିଯାଇଛି। ମନ୍ଦିରର ଚତୁଃପାର୍ଶ୍ୱକୁ ଘେରି ରହିଥିବା ବୃକ୍ଷଲତା ଏବଂ ପାହାଚ ମନ୍ଦିରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରାଇଥାଏ। ପ୍ରଭୁ କପିଳେଶ୍ୱରଙ୍କର ମହିମା ନୀତିକାନ୍ତି ଭକ୍ତମାନଙ୍କୁ ବାନ୍ଧି ରଖିଥାଏ। ଶ୍ରାବଣ ମାସରେ ଲକ୍ଷ ଲକ୍ଷ ଭକ୍ତ କପିଳେଶ୍ୱରଙ୍କୁ ପାଣି ଢାଳିବା ପାଇଁ ଆସିଥାନ୍ତି। ସେଠାକାର ପ୍ରଶାସନ ଏବଂ ମନ୍ଦିର କମିଟିର ପ୍ରତ୍ୟେକ ସଭ୍ୟ ମନ୍ଦିରର କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ କରିଥାନ୍ତି। କପିଳାସ ମନ୍ଦିରରେ ଭକ୍ତଙ୍କର ଭିଡ଼ ସବୁଦିନ ଲାଗି ରହିଥାଏ। ଶୃଙ୍ଖଳିତ ଭାବରେ ଦର୍ଶନ କରିବାକୁ ହେଲେ ଧାଡ଼ିରେ ଯିବାକୁ ପଡ଼େ। ପୂଜା ପାଇଁ ଫୁଲ, ଭୋଗ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ମନ୍ଦିର ନିକଟସ୍ଥ ଦୋକାନରେ ମିଳେ। ମନ୍ଦିରର ଚତୁଃପାର୍ଶ୍ୱରେ ଅନ୍ୟ ଦେବାଦେବୀଙ୍କ ମନ୍ଦିର ମଧ୍ୟ ଅଛି। ସେଥିମଧ୍ୟରୁ ବିଷ୍ଣୁ ମନ୍ଦିର ଏବଂ ସୀତାରାମ ମନ୍ଦିର ଅନ୍ୟତମ। ମହାଦେବଙ୍କ ସହିତ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କଲା ପରେ ସତରେ ମନ ଭିତରେ ଏକ ଅଦ୍ଭୁତ ଶାନ୍ତି ଅନୁଭବ ହେଲା, ଯାହା ବର୍ଣ୍ଣନା କରିହେବ ନାହିଁ। ପ୍ରଭୁଙ୍କ ଦର୍ଶନ ପରେ ଆମେ ପର୍ବତ ଶିଖରରେ ଥିବା ଦେବସଭାକୁ ଯିବା ପାଇଁ ସ୍ଥିର କଲୁ। ଦେବସଭାକୁ ଯିବା ପାଇଁ କୌଣସି ପାହାଚର ବ୍ୟବସ୍ଥା ନଥିଲେ ମଧ୍ୟ ଭକ୍ତମାନେ ଉତ୍ସାହର ସହ ଗୋଡ଼ି ପଥର ରାସ୍ତା ଦେଇ ଯାଉଥାନ୍ତି। ଦେବସଭାକୁ ଯିବା ସମୟରେ ସୀତା ଏନ୍ତୁଡ଼ିଶାଳ ବି ମଧ୍ୟ ଆମେ ଦର୍ଶନ କଲୁ। ପ୍ରାକୃତିକ ସୌନ୍ଦର୍ଯ୍ୟର ସ୍ମୃତିକୁ ସାଉଁଟିବାକୁ ଯାଇ କିଛି ଫଟୋ ଉଠାଇଲି। ସତର୍କତାର ସହ ଫଟୋ ଉଠାଇବା ନିତାନ୍ତ ଆବଶ୍ୟକ। ପରିଶେଷରେ ପହଞ୍ଚିଥିଲୁ ଆମେ ଦେବସଭାରେ ଏବଂ ଏହି ବିଷ୍ଣୁ ମୂର୍ତ୍ତିଟି ମୋତେ ଅତ୍ୟନ୍ତ ଆକର୍ଷିତ କରିଥିଲା।